ପମ୍ପିଙ୍ଗ ମେସିନ୍ଟା କେଉଁଥିରେ ଲାଗିଛି ଦେଖନ୍ତୁ, ସେ ଯେଉଁ ମାନେ ଡଙ୍ଗାଟା ଲାଗିଛି, ଯେଉଁ ଭେସିଲ୍ ବୋଟ୍ଟା ଲାଗିଛି, ତା ପାଇଁ ଶଙ୍ଖଚିହ୍ନ ଅଛି, ତା ଅର୍ଥ କ'ଣ? ସେ ଯେଉଁ ରଙ୍ଗ ହେଇଛି ସେଟା କ'ଣ? ତାର ମାଲିକାନା କିଏ? ତା ମାଲିକ କିଏ? ତା ନବୀନ ହଉ, ତାଙ୍କ ଦଳର ସଭାପତି, ସେଟା ଦଳର ପ୍ରପର୍ଟି, ମୋ କଥା, ସେଟା ଦଳର ପ୍ରପର୍ଟି, ତାଙ୍କ ଜାଗାରେ ପ୍ରତାପ ଦେବ ମାଲିକ, ନା ନାଇଁ, ତାଙ୍କ ପତାକାର ପ୍ରପର୍ଟିର ମାଲିକ କିଏ? ତାଙ୍କ ଚିହ୍ନର ପ୍ରପର୍ଟିର ମାଲିକ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ସଭାପତି ନବୀନ ପଟ୍ଟନାୟକ, ତେଣୁ ବର୍ତ୍ତମାନ ଏୟାର ବି ମାଲିକ ସିଏ, ତେଣୁ ତାଙ୍କ ଜିନିଷ ସିଏ ଖାଇଦେଉଛନ୍ତି, ସେ ବୁଝୁଛନ୍ତି ପୁରା କହିଲି। ବର୍ତ୍ତମାନ ଓଡ଼ିଶା ସରକାର ଏଇଟା ବିଜୁ ଜନତା ଦଳ ପ୍ରପର୍ଟି, ଏଇଟା ଓଡ଼ିଶାର 4.5 କୋଟି ଲୋକଙ୍କ ପ୍ରତିଭା କହୁଛନ୍ତି, ଆମେ 4.5 କୋଟି ଲୋକଙ୍କର ମୁରବୀ, ଆମ ପରିବାର, ଆଉ କୌଣସି ଦଳର ଏଠି ଚିହ୍ନ ବର୍ଣ୍ଣ ନାହିଁ, 4.5 କୋଟି ଲୋକ ତାଙ୍କର, ସିଏ ହେଲେ ଥାଟ ରାଜା, ତେଣୁ ସିଏ ତାଙ୍କର 4.5 କୋଟି ଲୋକଙ୍କର ହର୍ତ୍ତାକର୍ତ୍ତା ସମଧିକର ଖାଇଦେବେ, ତେଣୁ ବାଲି ତାଙ୍କର, ମାଟି ତାଙ୍କର, ପାଣି ତାଙ୍କର, ଲୋକାଲି ତାଙ୍କର ରିପ୍ରେଜେଣ୍ଟେଟିଭ ହେଲେ କୋଉ ଜାଗାରେ, ସେ ତାଙ୍କର ପ୍ରଣବ ବଳବନ୍ତ ରାୟ, ସେ ଯିଏ ଯୋଉ ଜାଗାରେ ଦେବାଶିଷ ପାତ୍ର, ଇଏ ସବୁ ଯାହାର ଯୋଉଠି ସୁବିଧା ଅଛି, ତାଙ୍କର ଯୋଉଠି ଯିଏ ତାଲୁକଦାର ରହିଲେ ସେ ତାଙ୍କର କଲେ, ଏଠି ପ୍ରତାପ ଦେବ ତାଲୁକଦାର, ଏଥିପାଇଁ ତାଲୁକଦାର ମନା ନାହିଁ, ଯଦି ଏହା ସତ୍ୟ ହେଇଥାଏ ସେ ତ ନିଶ୍ଚିତ ତାଲୁକଦାର, କାରଣ ଯଦି ପାଣି ଆସୁଛି ଏବଂ ସେ ଯୋଉ ଜାଗାରେ ପମ୍ପିଙ୍ଗ ହେଇକି ପହଞ୍ଚୁଛି ଏବଂ ସେଠି ପୁରା ବିଲ୍ଡିଂ ବନା ହଉଛି, ଯାହା ମୁଁ ଆପଣଙ୍କ ଭିଜୁଆଲ ଦେଖୁଛି, ମୁଁ ବର୍ଷ ଭିତରେ ଆଳି ଯାଇନି, ମୁଁ ଆପଣଙ୍କୁ କହିପାରିବି, ତେଣୁ ଏହାର ଦେଖନ୍ତୁ, ସେ ଯୋଉ ପମ୍ପିଙ୍ଗ କଥା ହଉଛି, ସେ ଯୋଉ ଭେଲୋସିଟିରେ ପାଣି ଆସୁଛି, ସିଏ ମୋର ଯେତିକି ଇଞ୍ଜିନିୟରିଂ ହିସାବରେ ଧାରଣା ଅଛି, ସେଥିରେ ପର୍ ଆୱାର ମିନିମମ 40 ଟନ୍ରୁ 50 ଟନ୍ ବାଲି ସେଠି କଲେକ୍ସନ ହେଇଥାଏ, ସେ ଯୋଉ ପମ୍ପିଙ୍ଗ ଲାଗିଛି ଏବଂ ସେ ଯୋଉ ମାନେ ଆଗ୍ରାଭେଟ୍ କରି ଆଣିବ, ସେ ତଳ ବାଲିଟା ପୁରା ତାଡ଼ିକିରି ଉପରକୁ ଉଠିକି ଆଣିକି ଆସିବ, ସେଟାକୁ ମୁଁ ଦେଖିଛି ଯେତେବେଳେ, ବଡ଼ ଖରାପ ଇମ୍ପାକ୍ଟ ପଡ଼ୁଥିବ, ହଁ ନିଶ୍ଚିତ, ନିଶ୍ଚିତ କାହିଁ ହବ ଏନ୍ଭାରମେଣ୍ଟରେ, ସେ ତ ନଈର କ'ଣ ହବ, ଗୋଟେ ପଟ ସ୍କାୱାର ହେଇଯିବ, ମୁଁ ତାକୁ ଦେଖିଛି ଯେତେବେଳେ ପାରାଦ୍ୱୀପରେ କେମିତି ହୁଏ, ମୁଁ ତ ନଈ ବ୍ୟବସ୍ଥାରେ ପ୍ରଥମେ ଦେଖୁଛି, କିନ୍ତୁ ପାରାଦ୍ୱୀପରେ ଯେତେବେଳେ ଖୋଳା ହେଇକି ସମୁଦ୍ର ବାଲି ଆସିକିରି ଇଫ୍କୋ ଏବଂ ଅନ୍ୟାନ୍ୟ ଯେତେବେଳେ ତିଆରି ହେଉଥିଲା କନଷ୍ଟ୍ରକ୍ସନ୍, ସେତେବେଳେ ମୁଁ ତାକୁ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖୁଥିଲି ଯେ କେମିତି ବାଲି ପମ୍ପିଙ୍ଗ ହୁଏ ଏବଂ ହାଇ ଭେଲୋସିଟିରେ ହୁଏ, ସେଠି କ'ଣ ହୁଏ, ଯେତେବେଳେ ଆମେ ମଧ୍ୟ ଡିମାଣ୍ଡ କରୁଛୁ, ଯେତେବେଳେ ନଦୀ ଶଯ୍ୟା ବର୍ତ୍ତମାନ ପୋତି ହେଉଛି, ତାକୁ ଏଇ ହାଇ ଭେଲୋସିଟି ପମ୍ପରେ ଖୋଳିବା ଦରକାର ବର୍ତ୍ତମାନ ସମୁଦ୍ର ମୁହାଣକୁ, କିନ୍ତୁ ଏଠି ଯେଉଁ ଜାଗାରେ ବାଲି ଅଛି ଯଦି ନିଆଯିବ, ତାର ଆର ଜାଗାଟା ଦେବାଶିଷ ପୋତି, ଏଇ ଯେଉଁ ଦୁର୍ଗାଶିଷ ପୋତି ହେଇଯିବ, ପୋତି ହେଲେ କ'ଣ ହବ ନା, ସ୍କାୱାର ହବ ଏବଂ ପୁଣି ସେଠି ବାଲି ଡିପୋଜିଟ୍ ହବ, ଚଢ଼ା ସୃଷ୍ଟି ହେଇଯିବ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।